ତାପାଇଁ ଶାରୀରିକ ବଧର ବିଧାନ ନାହିଁ। ପୁତ୍ରମାନଙ୍କ ମୃତ୍ୟୁରେ ଦ୍ରୌପଦୀ ଓ ସମସ୍ତ ପାଣ୍ଡବ ଶୋକାତୁର ହୋଇଯାଇଥିଲେ। ବର୍ତ୍ତମାନ ସେମାନେ ନିଜର ମୃତ ଭାଇବନ୍ଧୁଙ୍କର ଦାହାଦି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଦେ ଦ୍ରୌଣୀ ନିଗ୍ରହୋ ନାମ ସପ୍ତମଧ୍ୟାୟଃ ଅଥ ଅଷ୍ଟମଧ୍ୟାୟଃ ମାତୃଗର୍ଭରେ ପରୀକ୍ଷିତଙ୍କର ରକ୍ଷା, କୁନ୍ତୀଙ୍କର ଭଗବାନଙ୍କୁ ସ୍ତୁତି ଓ ଯୁଧିଷ୍ଠିରଙ୍କର ଶୋକ। ଶ୍ରୀସୁତ ପୁଣି କହିଲେ, ଏହାପରେ ଜଳାଞ୍ଜଳି ପାଇବାକୁ ଆଶା କରିଥିବା ମୃତ ସ୍ୱଜନମାନଙ୍କର ତର୍ପଣ କରିବା ନିମନ୍ତେ ପାଣ୍ଡବମାନେ ନାରୀମାନଙ୍କୁ ଆଗରେ ଚଲାଇ ସେମାନଙ୍କ ପଛରେ ଶ୍ରୀକୃଷ୍ଣଙ୍କ ସହିତ ଗଙ୍ଗା ତଟକୁ ଚାଲିଲେ। ସେଠାରେ ସେମାନେ ସମସ୍ତେ ମୃତ ବନ୍ଧୁମାନଙ୍କୁ ଜଳଦାନ କଲେ ଏବଂ ସେମାନଙ୍କ ଗୁଣ ସ୍ମରଣ କରି ବିଳାପ କଲେ। ତାପରେ ଭଗବାନଙ୍କ ଚରଣ କମଳର ରଜରେ ପବିତ୍ର ହୋଇଥିବା ଗଙ୍ଗା ଜଳରେ ସମସ୍ତେ ପୁନର୍ବାର ସ୍ନାନ କଲେ। ସେଠାରେ ଭାଇମାନଙ୍କ ସମେତ କୁରୁପତି ମହାରାଜ, ଯୁଧିଷ୍ଠିର, ଧୃତରାଷ୍ଟ୍ର, କୁନ୍ତୀ ତଥା ପୁତ୍ର ଶୋକରେ ବ୍ୟାକୁଳା ଗାନ୍ଧାରୀ ଓ ଦ୍ରୌପଦୀ ସମସ୍ତେ ବସି ସ୍ୱଜନମାନଙ୍କ ନିମନ୍ତେ ଶୋକ ପ୍ରକାଶ କଲେ। ଭଗବାନ ଶ୍ରୀକୃଷ୍ଣ ଧୌମ୍ୟାଦି ମୁନିମାନଙ୍କ ସହିତ ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଇ ବୁଝାଇଲେ ଯେ ସଂସାରରେ ସମସ୍ତେ କାଳର ଅଧୀନ, କେହି କାହାକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବେ ନାହିଁ। କାରଣ କାଳର କ୍ରୀଡ଼ା ଏ ଜଗତ, କାହାକୁ କିଏ ବା ସମରଥ। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କୁ ତାଙ୍କର ରାଜ୍ୟ ପୁନର୍ବାର ପ୍ରଦାନ କରାଇଲେ, ଯାହାକୁ କି ଧୂର୍ତ୍ତମାନେ ଛଳ କରି ଛଡ଼ାଇ ନେଇଥିଲେ। ପୁନଶ୍ଚ ଦ୍ରୌପଦୀଙ୍କର କେଶ ସ୍ପର୍ଶ କରିବା ଦୋଷରେ ଯେଉଁ ଦୁଷ୍ଟ ରାଜାମାନଙ୍କର ଆୟୁ କ୍ଷୀଣ ହୋଇଯାଇଥିଲା, ସେମାନଙ୍କୁ ମଧ୍ୟ ଭଗବାନ ବଧ କରାଇଲେ। ଏହାଛଡ଼ା ଉତ୍ତମ ସାମଗ୍ରୀ ସଂଗ୍ରହ କରାଇ ସେ ପୁରୋହିତମାନଙ୍କ ସାହାଯ୍ୟରେ ଯୁଧିଷ୍ଠିରଙ୍କ ଦ୍ୱାରା 3 ଅଶ୍ୱମେଧ ଯଜ୍ଞ କରାଇଲେ ଓ ଯୁଧିଷ୍ଠିରଙ୍କ ପବିତ୍ର ଯଶକୁ ଶତଯଜ୍ଞ କରିଥିବା ଇନ୍ଦ୍ରଙ୍କ ଯଶ ପରି ଚତୁର୍ଦିଗରେ ବିସ୍ତାରିତ କରିଦେଲେ। ଶେଷରେ ଭଗବାନ ସେଠାରୁ ଫେରିବାକୁ ବିଚାର କଲେ। ତେଣୁ ସେ ପାଣ୍ଡବମାନଙ୍କଠାରୁ ବିଦାୟ ନେଲେ ଓ ବ୍ୟାସ ଆଦି ବ୍ରାହ୍ମଣମାନଙ୍କର ସତ୍କାର କଲେ। ସେମାନେ ମଧ୍ୟ ଭଗବାନଙ୍କୁ ବିଶେଷ ସମ୍ମାନ ଦେଲେ। ତାପରେ ସାତ୍ୟକୀ ଓ ଉଦ୍ଧବଙ୍କ ସହିତ ଭଗବାନ ଦ୍ୱାରକା ଯିବାକୁ ରଥରେ ବସିଲେ। ଏତିକି ବେଳେ ସେ ଦେଖିଲେ ଯେ ଉତ୍ତରା ଭୟରେ ବିହୋଳା ହୋଇ ତାଙ୍କ ଆଡ଼କୁ ଧାଇଁ ଆସୁଛନ୍ତି। ଉତ୍ତରା ଧାଇଁ ଆସି କହିଲେ, ହେ ଦେବାଧିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଇହ ଲୋକରେ ମୋତେ ରକ୍ଷା କରିବା ଲୋକ ଆପଣଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଏଠାରେ ତ ସମସ୍ତେ ପରସ୍ପରକୁ ମାରିବା ନିମନ୍ତେ ତତ୍ପର। ପ୍ରଭୁ, ଆପଣ ସର୍ବଶକ୍ତିମାନ, ଗୋଟାଏ ପ୍ରଚଣ୍ଡ ଜ୍ୱଳନ ଲୌହ ବାଣ କିପରି ମୋ ଆଡ଼କୁ ମାରି ଆସୁଛି ଦେଖନ୍ତୁ। ହେ ସ୍ୱାମୀ, ସେହି ବାଣ ଆସି ମୋତେ ପଛେ ମାରିଦେଉ, ମୋ ଗର୍ଭକୁ ନଷ୍ଟ କରି ନ ଦେଉ, ଆପଣ ଏତିକି କୃପା କରନ୍ତୁ। ଶ୍ରୀସୁତ କହିଲେ, ଉତ୍ତରାଙ୍କ କଥା ଶୁଣୁ ଶୁଣୁ ଭକ୍ତ ବତ୍ସଳ ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ପାଣ୍ଡବ ବଂଶକୁ ନିର୍ମୂଳ କରିଦେବା ନିମନ୍ତେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି। ହେ ସୌନକ, ସେତେବେଳେ ପାଣ୍ଡବମାନେ ମଧ୍ୟ ଦେଖିଲେ ଯେ 5 ଜ୍ୱଳନ୍ତ ସ୍ୱର ସେମାନଙ୍କ ଉପରକୁ ମାରି ଆସୁଛି। ତେଣୁ ସେମାନେ ମଧ୍ୟ ନିଜ ନିଜର ଅସ୍ତ୍ର ଧରି ପ୍ରସ୍ତୁତ ହୋଇଗଲେ। ନିଜର ଅନନ୍ୟ ପ୍ରେମୀ ତଥା ଶରଣାଗତ ଭକ୍ତମାନଙ୍କ ଉପରକୁ ବିରାଟ ବିପତ୍ତି ମାରି ଆସୁଥିବା ଦେଖି ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କରିଦେଲେ। ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କ ହୃଦୟ ନିବାସୀ ଆତ୍ମା। ସେ ପାଣ୍ଡବମାନଙ୍କର ବଂଶ ପରମ୍ପରା ରକ୍ଷା ନିମନ୍ତେ ଉତ୍ତରାଙ୍କ ଗର୍ଭକୁ ନିଜର ମାୟା କବଚ ଦ୍ୱାରା ଢାଙ୍କିଦେଲେ। ହେ ଶୌନକ, ବ୍ରହ୍ମାସ୍ତ୍ର ଯଦିଓ ଅମୋଘ ଏବଂ ତାହାକୁ ନିବାରଣ କରିବାର କୌଣସି ଉପାୟ ମଧ୍ୟ ନାହିଁ, ତଥାପି ଭଗବାନଙ୍କ ତେଜ ସମ୍ମୁଖରେ ପଡ଼ି ତାହା ନିସ୍ତେଜ ହୋଇଗଲା। ଏହା କୌଣସି ଆଶ୍ଚର୍ଯ୍ୟକର କଥା ବୋଲି ଭାବ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବାଶ୍ଚର୍ଯ୍ୟମୟ। ସେ ସ୍ୱୟଂ ଅଜନ୍ମା ହୋଇ ମଧ୍ୟ
ନିଜର ମାୟାଶକ୍ତି ବଳରେ ଏହି ସଂସାରର ସୃଷ୍ଟି ରକ୍ଷା ଓ ସଂହାର କରନ୍ତି। ସତୀ କୁନ୍ତୀ ଦେଖିଲେ ଯେ ଭଗବାନ ଶ୍ରୀକୃଷ୍ଣ ସେଠାରୁ ଯିବାକୁ ବାହାରି ସାରିଲେଣି, ତେଣୁ ସେ ବ୍ରହ୍ମାସ୍ତ୍ରର ଜ୍ୱାଳାରୁ ମୁକ୍ତ ହୋଇଥିବା ନିଜର ପୁତ୍ରମାନଙ୍କୁ ତଥା ଦ୍ରୌପଦୀଙ୍କୁ ସଙ୍ଗରେ ଧରି ଗଦ୍ଗଦ କଣ୍ଠରେ ପ୍ରଭୁଙ୍କୁ ସ୍ତୁତି କଲେ। କୁନ୍ତୀ ସ୍ତୁତି କରି କହିଲେ, ପ୍ରିୟ କୃଷ୍ଣ, ମୁଁ ଜାଣୁଛି ଯେ ତୁମେ ହିଁ ପୁରାଣ ପୁରୁଷ ପୁରୁଷୋତ୍ତମ। ମୁଁ ତୁମକୁ ପ୍ରଣାମ କରୁଛି। ତୁମେ ହିଁ ହେଉଛ ସମସ୍ତଙ୍କର ନିୟାମକ। ତୁମେ ଆଦି ପୁରୁଷ। ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି। ତୁମର ସ୍ୱରୂପ ହେଉଛି ପ୍ରକୃତିର ଅତୀତ। ତୁମେ ହିଁ ସକଳ ଜୀବଙ୍କ ଭିତରେ ଅନ୍ତର୍ଯ୍ୟାମୀ ରୂପେ ବିରାଜିତ ଏବଂ ବାହାରେ କାଳ ରୂପେ ରହି ତୁମେ ହିଁ ସାରା ଜଗତକୁ ଭକ୍ଷଣ କରୁଛ। ତୁମର ବାସ୍ତବିକ ସ୍ୱରୂପ ଯେ କ'ଣ ତାହା କେହି ବି ନିଜର ମନ ବୁଦ୍ଧି ଆଦି ଦ୍ୱାରା ଜାଣିପାରିବ ନାହିଁ। ତୁମେ ତୁମର ବାସ୍ତବିକ ସ୍ୱରୂପକୁ ମାୟାର ପରଦାରେ ଢାଙ୍କି ରଖିଛ। ମୁଁ ତ ମୂର୍ଖ, ମୁଁ ଭଲା ତୁମ ପରି ଅବିନାଶୀକୁ କିପରି ଜାଣିପାରିବି? ଅଭିନେତା ଅଭିନୟ ଦେଖାଇଲା ବେଳେ ସାଧାରଣ ମନୁଷ୍ୟ ଯେପରି ତାକୁ ପ୍ରତ୍ୟକ୍ଷ ରୂପେ ଦେଖି ମଧ୍ୟ ଚିହ୍ନି ପାରନ୍ତି ନାହିଁ, ଠିକ୍ ସେହିପରି ତୁମକୁ ସମ୍ମୁଖରେ ଦେଖି ମଧ୍ୟ ସହଜରେ ଚିହ୍ନି ହୁଏ ନାହିଁ। ଶୁଦ୍ଧ ହୃଦୟ ଜୀବନ୍ମୁକ୍ତ ପରମହଂସମାନଙ୍କ ହୃଦୟରେ ପ୍ରେମମୟୀ ଭକ୍ତି ଉଦୟ କରି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ହିଁ ତୁମେ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିଛ। ତୁମର ଲୀଳା ବିଗ୍ରହ ବିଷୟରେ ମୋ ପରି ଅଳ୍ପ ବୁଦ୍ଧି ନାରୀ କିପରି ବା ଜାଣିପାରିବ? ତୁମେ ହିଁ ହେଉଛ ଶ୍ରୀକୃଷ୍ଣ ବାସୁଦେବ, ଦେବକୀ ନନ୍ଦନ, ନନ୍ଦ ଗୋପଙ୍କର ଅଲିଅଳ ପୁତ୍ର ଗୋବିନ୍ଦ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ କୃଷ୍ଣ, ତୁମ ନାଭିରୁ ବ୍ରହ୍ମାଙ୍କର ଜନ୍ମସ୍ଥାନ କମଳ ପ୍ରକଟ ହୋଇଛି। ତୁମେ ସୁନ୍ଦର କମଳ ମାଳା ଧାରଣ କରିଛ। ତୁମର ନେତ୍ର କମଳ ତୁଲ୍ୟ ବିଶାଳ ଓ କମଳ। ତୁମର ଚରଣ କମଳରେ କମଳ ଚିହ୍ନ ଶୋଭମାନ। ତୁମକୁ ମୋର ବାରମ୍ବାର ପ୍ରଣାମ। ହେ ହୃଷିକେଶ, ଦୁଷ୍ଟ କଂସ ଦ୍ୱାରା ବନ୍ଦୀ ହୋଇ ଓ ଚିରକାଳ ଶୋକଗ୍ରସ୍ତ ହୋଇ ରହିଥିବା ଦେବକୀଙ୍କୁ ତୁମେ ଯେପରି ରକ୍ଷା କଲ, ଆମ୍ଭମାନଙ୍କୁ ମଧ୍ୟ ସେହିପରି ବାରମ୍ବାର ବିପତ୍ତିରୁ ରକ୍ଷା କରିଛ। ତୁମେ ହିଁ ଆମର ନାଥ, ତୁମେ ସର୍ବଶକ୍ତିମାନ। ହେ ଶ୍ରୀକୃଷ୍ଣ, ମୁଁ କେତେ ବା ଗୋଟି ଗୋଟି କରି କହିବି। ତୁମେ ତ ଆମକୁ ବିଷ ପାନରୁ, ଲାକ୍ଷାଗୃହର ଅଗ୍ନିରୁ, ହିଡ଼ିମ୍ବାଦୀ ରାକ୍ଷସଙ୍କ କବଳରୁ, ଦୁଷ୍ଟମାନଙ୍କର ଦ୍ୟୁତ ସଭାରେ, ବନବାସର ଭୟାନକ ବିପତ୍ତିରୁ, ଯୁଦ୍ଧକ୍ଷେତ୍ରରେ ବହୁବାର ମହାରଥୀମାନଙ୍କର ଶସ୍ତ୍ରାସ୍ତ୍ରରୁ ରକ୍ଷା କରିଛ ଏବଂ ଏବେ ଏବେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ମଧ୍ୟ ରକ୍ଷା କଲ। ହେ ଜଗଦ୍ଗୁରୁ, ଆମ ଜୀବନରେ ପ୍ରତି ପଦକ୍ଷେପରେ ବିପତ୍ତି ଉପରେ ବିପତ୍ତି ଆସୁଥାଉ, କାରଣ ବିପତ୍ତି ଭିତରେ ହିଁ ନିଶ୍ଚିତ ରୂପେ ତୁମର ଦର୍ଶନ ମିଳିଥାଏ ଏବଂ ତୁମ ଦର୍ଶନ ମିଳିଗଲେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ହୁଏ ନାହିଁ। ଉଚ୍ଚ କୂଳରେ ଜନ୍ମ, ଐଶ୍ୱର୍ଯ୍ୟ, ବିଦ୍ୟା ଏବଂ ସମ୍ପତ୍ତି ହେତୁ ଯେଉଁମାନଙ୍କର ଗର୍ବ ବଢ଼ିଯାଉଛି ସେମାନେ ତ ତୁମର ନାମ ବି ନେଇପାରୁନାହାନ୍ତି, କାରଣ ଯେଉଁମାନେ ଅକିଞ୍ଚନ କେବଳ ସେହିମାନଙ୍କୁ ତୁମେ ଦର୍ଶନ ଦେଇଥାଅ। ତୁମେ ହେଉଛ ଅକିଞ୍ଚନମାନଙ୍କର ପରମ ଧାମ। ମାୟାର ପ୍ରପଞ୍ଚ ତୁମକୁ ସ୍ପର୍ଶ ମଧ୍ୟ କରିପାରେ ନାହିଁ। ତୁମେ ତୁମରି ଭିତରେ ହିଁ ବିହାର କର। ତୁମେ ହେଉଛ ପରମ ଶାନ୍ତ ସ୍ୱରୂପ। ତୁମେ ହିଁ କୈବଲ୍ୟ ମୋକ୍ଷର ଅଧିପତି। ତୁମକୁ ବାରମ୍ବାର ପ୍ରଣାମ। ମୁଁ ତୁମକୁ ଅନାଦି ଅନନ୍ତ ସର୍ବବ୍ୟାପକ ସମସ୍ତଙ୍କର ନିୟନ୍ତା କାଳ ରୂପ ଓ ପରମେଶ୍ୱର ବୋଲି ମନେ କରେ। ସଂସାରର ସମସ୍ତ ପଦାର୍ଥ ଓ ପ୍ରାଣୀ ପରସ୍ପର ମଧ୍ୟରେ ବିଷମତା ହେତୁ କଳହ କରୁଥାନ୍ତି, କିନ୍ତୁ ତୁମେ ସମସ୍ତଙ୍କ ଭିତରେ ସମାନ ରୂପେ ବିଚରଣ କର। ହେ ଭଗବାନ, ତୁମେ ଯେତେବେଳେ ମନୁଷ୍ୟଙ୍କ ପରି ଲୀଳା କର ସେତେବେଳେ ତୁମେ ଯେ କ'ଣ କରିବାକୁ ଚାହଁ ତାହା କେହି ଜାଣିପାରନ୍ତି ନାହିଁ। ତୁମର କେହି ପ୍ରିୟ ନୁହନ୍ତି କି ଅପ୍ରିୟ ନୁହନ୍ତି, ତୁମ ସମ୍ବନ୍ଧରେ ଲୋକଙ୍କ ବୁଝିବାରେ ହିଁ ବିଷମତା ରହିଥାଏ। ତୁମେ ହେଉଛ ବିଶ୍ୱର ଆତ୍ମା, ତୁମେ ବିଶ୍ୱରୂପ। ତୁମର ଜନ୍ମ ନାହିଁ କି କର୍ମ ନାହିଁ, ତଥାପି ତୁମେ ପଶୁ ପକ୍ଷୀ ମନୁଷ୍ୟ ଋଷି ଜଳଚର ଆଦି ପ୍ରାଣୀଙ୍କ ରୂପରେ ଜନ୍ମ ହୁଅ ଏବଂ ସେହି ଯୋନିମାନଙ୍କ ଅନୁରୂପ କର୍ମ ମଧ୍ୟ କର। ଏସବୁ ହେଉଛି ତୁମର ଦିବ୍ୟ ଲୀଳା। ପିଲାଦିନେ ତୁମେ ଯେତେବେଳେ ଦହିହାଣ୍ଡି ଭାଙ୍ଗି ଦେଇ ମା ଯଶୋଦାଙ୍କୁ ରଙ୍ଗେଇ ଦେଇଥିଲ ଏବଂ ସେ ଯେତେବେଳେ ଦୌଡ଼ି ନେଇ ତୁମକୁ ବାନ୍ଧିବାକୁ ଯାଉଥିଲେ ସେତେବେଳେ ତୁମ ଆଖିରୁ ଲୁହ ଝରି ଆସିଥିଲା, ଆଖିର କଜ୍ଜ୍ୱଳ ଗାଲ ଉପରେ ବୋହି ଯାଇଥିଲା,
ଆଖି ଚଞ୍ଚଳ ହୋଇଉଠିଥିଲା ଏବଂ ଭୟଭୀତ ହୋଇ ତୁମେ ତଳକୁ ମୁହଁ ପୋତି ଦେଇଥିଲ। ତୁମର ସେହି ଲୀଳା ଛବି ଧ୍ୟାନ କରି ମୁଁ ଆତ୍ମବିଭୋର ହୋଇଯାଉଛି। ଯାହାଙ୍କୁ ଭୟ ବି ଭୟ କରେ ତାଙ୍କର ପୁଣି ଏହି ଦଶା।